ସିଡିଆ ଲୁଚକାଳି ଖେଳରେ ରୋଚକ ମୋଡ଼। ଆଇନର ପେଞ୍ଚ ଫେଲ୍ ମାରିବା ପରେ କୋର୍ଟରେ ଦାଖଲ ହେଲା କେବଳ କେସ୍ ଡାଇରୀ। ସିଡିଆ ଦାଖଲ ପାଇଁ ଆଉ ଥରେ ଆବେଦନ କରିବେ ଅଭିଯୋଗକାରୀ। ମହାଙ୍ଗା ଡବଲ ମର୍ଡର ଘଟଣାର କେସ୍ ଡାଇରୀ ଦାଖଲର ଡେଡ୍ଲାଇନ୍ ଥିଲା 10 ତାରିଖ ସକାଳ 10:30। ଡେଡ୍ଲାଇନ୍ର 15 ମିନିଟ୍ ପୂର୍ବରୁ କୋର୍ଟରେ ପହଞ୍ଚିଥିଲେ ମହାଙ୍ଗା ଥାନା IIC ନିହାର ରଞ୍ଜନ ମହାନ୍ତି। ବାହାରକୁ ବାହାରିବା ବେଳେ କେବଳ ଏତିକି କହିଲେ, କୋର୍ଟ ଯାହା କହିଥିଲା କମ୍ପ୍ଲାଏ କଲୁ। ମହାଙ୍ଗା ଥାନା IIC ସିଡିଆର୍କୁ ସାଇତି ରଖିଛନ୍ତି ବୋଲି କୋର୍ଟକୁ ଅବଗତ କରିଥିଲେ। ତେବେ ସିଡିଆର୍ ଦାଖଲ ନହେଲେ ଆଇନ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏଥିରେ ଚଞ୍ଚକତାର ସମ୍ଭାବନା ଥିବାରୁ ଏହାକୁ କୋର୍ଟରେ ଦାଖଲ ପାଇଁ ଆଉ ଥରେ ଆବେଦନ କରିବେ ବୋଲି କହିଛନ୍ତି ଅଭିଯୋଗକାରୀ ରମାକାନ୍ତ ବରାଳ। ଯେଉଁଟା ଅଦାଲତ ନିର୍ଦ୍ଦେଶ ଦେଇଥିଲେ ଯେ ସିଡିଆର୍ ପ୍ରିଜର୍ଭ କରିବା ପାଇଁ ଏବଂ ଅପ୍ ଟୁ ଡେଟ୍ ସିଡି, ତେଣୁ ସିଡି 161 10 ଜଣଙ୍କର ଦେଇଛନ୍ତି। ଆମେ ତ 5 ଜଣ ଦେଇଥିଲୁ, ପୋଲିସ ଆଉ କେଉଁ 5 ଜଣଙ୍କୁ ଦେଇଛି ଆମେ ଜାଣିନୁ। ଆମେ ସାର୍ଟିଫାଏଡ୍ କପି ଆପ୍ଲାଏ କରୁଛୁ, ପାଇଲା ପରେ ସେ ବିଷୟରେ ଆଲୋଚନା କରୁ। ସିଡିଆର୍ଟା ପୋଲିସ ପାଖରେ ଅଛି ବୋଲି ପୋଲିସ ଲେଖିକିରି ମାନ୍ୟବର ଅଦାଲତକୁ ଜଣାଇଛି। ଆମେ ପୁଣି ଅଦାଲତକୁ ଯିବୁ, ସେଇ ସିଡିଆର୍ ତ ମୁଖ୍ୟ ଜିନିଷ, ଯେଉଁଥିରେ ମନ୍ତ୍ରୀ ଅଭିଯୁକ୍ତ ବୋଲି ଆମେ କହୁଛୁ, ତା'ର ସମସ୍ତ ପ୍ରମାଣ ସେଇ ସିଡିଆର୍ରେ ରହିଛି। ତେଣୁ ସେଇଟା ପୋଲିସ ପାଖରେ ରହିଲେ କେତେଦୂର କ'ଣ ସୁରକ୍ଷିତ ରହିବ ଆମର ବିଶ୍ୱାସ ପାଉନି। ତେଣୁ ଆମେ ମାନ୍ୟବର ଅଦାଲତକୁ ପୁନର୍ବାର ନିବେଦନ କରିବୁ ଯେ ସିଡିଆର୍ଟା କୋର୍ଟକୁ ପଳାଇ ଆସିବା ପାଇଁ। ତେବେ ଦାଖଲ ହୋଇଥିବା ସିଡିରେ 10 ଜଣ ସାକ୍ଷୀଙ୍କ ବୟାନ ଥିବା ଜଣାପଡ଼ିଛି। ମହାଙ୍ଗା ଡବଲ ମର୍ଡର ଘଟଣାର ସିଡି ଓ ସିଡିଆର୍ ଦାଖଲ ନ କରିବାକୁ ସମୟ ଗଡ଼ାଇ ଚାଲିଥିଲେ IIC। 3 ଥର ସତ୍ୟପାଠ ଦେଇ ଅନେକ ବାହାନା କରିବା ସହ 30 ଦିନର ମହଲତ ମାଗିଥିଲେ। ନିଜେ ହାଜର ନ ହୋଇ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିଲେ। ପୁଣି JMFC କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ADJ କୋର୍ଟକୁ ଯାଇଥିଲେ। ତେବେ JMFC କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବାକୁ IIC ପାଇଁ ଆଇନ ମନ୍ତ୍ରୀ ବ୍ୟବହାର କରିଥିଲେ ଆଇନ ବିଭାଗକୁ। ଏ ହେଉଛି ତା'ର ପ୍ରମାଣ। ସରକାରୀ ଓକିଲ ଦେଇଥିଲା ଆଇନ ବିଭାଗ, ହେଲେ ଆବେଦନକୁ ADJ ଗ୍ରହଣ ନ କରିବା ପରେ ସାମ୍ନାକୁ ଆସିଥିଲା ମହାଙ୍ଗା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ଥିବା ଆଇନ ମନ୍ତ୍ରୀଙ୍କ ସାଂଘାତିକ ଷଡ଼ଯନ୍ତ୍ରର ଗୁମର। 20/11/2021 SP ଥ୍ରୁରେ CDR କଲ୍ଫର୍ କରିଥିଲା, ଯେଉଁ CDR କୋର୍ଟ ମଗେଇଥିଲେ ସେଇ ଲୋକମାନଙ୍କର CDR ସେ କଲ୍ଫର୍ କରିକିରି SP ଥ୍ରୁରେ ଗତ 6/12/2021 ରିସିଭ୍ କରିଛି, ଏବଂ ତା'ର ସାର୍ଟିଫିକେଟ୍ ମଧ୍ୟ ତା'ର ଯିଏ ପ୍ରୋଭାଇଡ଼ର ସର୍ଭିସ୍ ପ୍ରୋଭାଇଡ଼ର ତା'ଠାରୁ ମଧ୍ୟ ରିସିଭ୍ କରିକିରି ପ୍ରିଜର୍ଭ କରି ରଖିଛି, ଏବଂ ଅପ୍ ଟୁ ଡେଟ୍ CD ଦାଖଲ କରିଛି। 10 ଜଣଙ୍କ ସାକ୍ଷୀ ଇନକ୍ଲୁଡ଼ିଂ ଇନଫର୍ମାଣ୍ଟ ସମସ୍ତଙ୍କର ସାକ୍ଷୀ ବୟାନ ରେକର୍ଡ କରି 161 ଷ୍ଟେଟମେଣ୍ଟରେ ଆଜି କୋର୍ଟରେ ଦାଖଲ କରିଛି। ମହାଙ୍ଗା ଡବଲ ମର୍ଡର ଘଟଣାର ଅଭିଯୁକ୍ତମାନଙ୍କର ମୋବାଇଲ କଲ୍ ଡିଟେଲ୍ ଦାଖଲ ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ଆବେଦନ କରିଥିଲେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଏଥିରେ 17 ଜଣଙ୍କ ନାଁ ଓ ମୋବାଇଲ ନମ୍ବର ଥିଲା। ଏ ହେଉଛି ପୁରା ତାଲିକା। ତେବେ 17 ଜଣଙ୍କ ମଧ୍ୟରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ PA ଉମାଶଙ୍କର ଓରଫ ବାପି ବିଶ୍ୱାଳ, ତାଙ୍କ ଡାହାଣ ହାତ କୁହାଯାଉଥିବା ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଓ 2 ନମ୍ବର ମୁଦାଲା ମୃତ ପ୍ରଫୁଲ୍ଲ ବିଶ୍ୱାଳର December 2020ରୁ February 2021 ଭିତରେ ମୋବାଇଲ ଫୋନ୍ କଲ୍ ରେକର୍ଡକୁ ସାଇତି ରଖି କୋର୍ଟକୁ ଅବଗତ କରିବାକୁ ସାଲେପୁର JMFC କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସାଲେପୁର ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।